ଦୟାକରି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭୁବନେଶ୍ୱରରେ ଆମେ ଆମ କାମ ସାରି ବାହାରିଲୁ ଖାଇବା ପାଇଁ କିଶୋର ଭାଇନାଙ୍କ ମଟନ୍ ହୋଟେଲକୁ, ଯିଏକି ଆଜିର ଦିନରେ ଫୁଲ୍ ଟ୍ରେଣ୍ଡିଂ ଚାଲିଛି ସୋସିଆଲ ମିଡ଼ିଆରେ। ଆମେ ଯାଇ ସେଠାରେ ପହଞ୍ଚିଲୁ, ସାମ୍ନାରେ ଦେଖିଲୁ କିଶୋର ଭାଇ ହୋଟେଲ ଏବଂ ଫାଷ୍ଟଫୁଡ଼। ସେ ହୋର୍ଡ଼ିଂରେ ମଧ୍ୟ ତାଙ୍କର ଫଟୋ ଲାଗିଛି, କିଶୋର ଭାଇ ବସି ପରସ୍ଥିବାର ଫଟୋ। ଏହା ଦେଖି ଆମେ ଭିତରକୁ ଗଲୁ। ସାମ୍ନାରେ ମଧ୍ୟ ଆପଣ ଦେଖିବାକୁ ପାଇବେ କିଶୋର ଭାଇ ନିଜେ ବସି ମଟନ୍ ବାଢ଼ୁଛନ୍ତି। ଆମେ ମଧ୍ୟ ଭିତରକୁ ଗଲୁ। ସମସ୍ତଙ୍କ ପରି ଦୁଇଟି ଟିକେଟ୍ ନେଲୁ, କାରଣ ଆମେ 2 ଜଣ ଥିଲୁ। ଗୋଟାଏ ଟିକେଟ୍ର ମୂଲ୍ୟ 200 ଟଙ୍କା, ଦୁଇଟି ଟିକେଟ୍ ପଡ଼ିଲା 400 ଟଙ୍କା ଫୁଲ୍ ମଟନ୍। ଏବେ ଆମ ଟେବୁଲକୁ ମଟନ୍ ପଳେଇ ଆସିଛି, ସାଧା ଭାତ, ମଟନ୍ କରି ଏବଂ ସାଲାଡ଼। ମଟନ୍ ପିସ୍ ବହୁତ ସଫ୍ଟ ଥିଲା, ସେଥିରେ ଆଳୁ ମଧ୍ୟ ଥିଲା, ଆଳୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବଏଲ୍ ହୋଇଥିଲା, ଝୋଳ ମଧ୍ୟ ଟେଷ୍ଟ ଥିଲା। ଆମେ ପେଟ ପୁରା ଖାଇଲୁ। ପେଟ ପୁରା ଖାଇବା ପାଇଁ ଅନଲିମିଟେଡ଼ ରାଇସ୍ ଏବଂ ମଟନ୍ ଝୋଳ। ଏବେ ଆମେ ବାହାରକୁ ଆସିଲୁ, ଦେଖିଲୁ ଯେଉଁଠି କିଶୋର ଭାଇ ବସି ମଟନ୍ ବାଢ଼ୁଛନ୍ତି। ଦେଖନ୍ତୁ, ଝୋଳ ତ ବହୁତ ଭଲ ଅଛି, ସ୍ୱାଦ ବି ଆମକୁ ବହୁତ